ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିକୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଟେକ୍ରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି କି ଆପଣ ଘରେ ବସି ମାତ୍ର କିଛିଟା ମିନିଟ୍ ଭିତରେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବରକୁ କିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରିବେ। ତ ଦର୍ଶକ ବନ୍ଧୁ, ଏମିତି କି ଆପଣ ଲାଇଫ୍ ରହିଥାଏ କି ଆପଣ ଜବ୍ କରିଥାନ୍ତି, ତ ଆପଣ ବ୍ୟାଙ୍କକୁ ଯାଇପାରନ୍ତି ନାହିଁ। ଏମିତି ବେଳେବେଳେ ହେଇଥାଏ, ଆପଣ ବ୍ୟାଙ୍କକୁ ଯାଇଥାନ୍ତି ତ ଲମ୍ବା ଲାଇନ୍ ଯୋଗୁଁ ଆପଣ ବହୁତ ଟାଇମ୍ ଲସ୍ ହୁଏ। ତ ଦର୍ଶକ ବନ୍ଧୁ, ମୁଁ ଆଜି ସେଇଥିପାଇଁ ଏକ ଉପାୟ ନେଇକି ଆସିଛି କି ଆପଣ କିପରି ଘରେ ବସି ମାତ୍ର କିଛିଟା ମିନିଟ୍ ଭିତରେ ଆପଣଙ୍କ ଫୋନ୍ ଦ୍ୱାରା ହିଁ ଆପଣ ଆପଣଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ସଂଯୋଗ କରିବେ। ତ ପ୍ରଥମେ କହି ରଖିବି, ଏଥିପାଇଁ ଆପଣଙ୍କ ଆକାଉଣ୍ଟ ନମ୍ବର ସହିତ ସଂଯୋଗ ଥିବା ଫୋନ୍ ନମ୍ବରଟି ଦରକାର। ତ ଯଦି ଫୋନ୍ ନମ୍ବରଟି ଅଛି, ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ଫୋନ୍କୁ ଯାଆନ୍ତୁ ଏବଂ ଫୋନ୍ରେ ଯାଇ ଆପଣ *99*99# ଟିପି ଯେଉଁ ରେଜିଷ୍ଟର ନମ୍ବରଟି ଅଛି, ସେଇଥିରୁ କଲ୍ କରନ୍ତୁ। ତ ଆପଣ କଲ୍ କରିସାରିବା ପରେ ଆପଣ ଦେଖିପାରିବେ କି ଆପଣ ଫୋନ୍ରେ ଏକ ନୋଟିଫିକେସନ୍ ଆସିବ କି ଆଧାର ଲିଙ୍କିଂ ଷ୍ଟାଟସ୍। ତ ଆଧାର ଲିଙ୍କିଂ ଷ୍ଟାଟସ୍ଟି 1 ଅଛି, ତେବେ 1 ପ୍ରେସ୍ କରିକି ସେଣ୍ଡ କରନ୍ତୁ। ତାପରେ ଆପଣ ଦେଖିପାରିବେ କି "Please enter 12 digit of Aadhaar number"। ତ ଆପଣଙ୍କ ଆଧାର କାର୍ଡ଼ର ଯେଉଁ 12 ଟିକିଆ ନମ୍ବରଟି ଏଇଠାରେ ଦିଅନ୍ତୁ ଏବଂ 12 ଟିକିଆ ନମ୍ବରଟି ଦେଇସାରିବା ପରେ ସେଣ୍ଡ ବଟନ୍ ଉପରେ ଓକେ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁରା ଦେଖିକି ହିଁ ଆପଣ 12 ଟିକିଆ ନମ୍ବରଟିକୁ ଦେବେ। ତ ଏହାପରେ ଆପଣ ଦେଖିପାରିବେ କି 1ରେ କନଫର୍ମ, 2ରେ ଚେଞ୍ଜ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନମ୍ବରଟି ଠିକ୍ ଅଛି, ତେବେ 1 ପ୍ରେସ୍ କରିକି ସେଣ୍ଡ କରନ୍ତୁ। ଯଦି ଭୁଲ ଅଛି, ତେବେ 2 ପ୍ରେସ୍ କରି ଚେଞ୍ଜ କରିକି ଆଉଥରେ ମଧ୍ୟ ଚେଞ୍ଜ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।